ଧରା ଉପରେ ପଡ଼ି ରହିଛି 25 ବର୍ଷର ଭେଣ୍ଡିଆ ପୁଅ। ପୁଅର ଏଭଳି ସ୍ଥିତିକୁ ଦେଖି ମା ଆଖିରୁ ଶୁଖୁନି ଲୁହ। ବିଶ୍ରାମ ନେବା ସମୟରେ ରୁଦ୍ରକୀ ବୁଢ଼ା ବାପା ଏବେ ଜିଲ୍ଲା ବାହାରି ଶ୍ରମିକ, ବୋଝ ଉପରେ ଲଳିତା ବିଡ଼ା। ଦାରିଦ୍ର୍ୟ କଷାଘାତ ଭିତରେ ଲଦି ହେଉଛି ରୋଗର ପାହାଡ଼। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦଳା ଗ୍ରାମର ଅଭାବୀ ପରିବାରର କଥା ଓ ବ୍ୟଥା। ପରିବାରର ଏକମାତ୍ର 25 ବର୍ଷୀୟ ରୋଜଗାରିଆ ପୁଅ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଦୀର୍ଘ 9 ମାସ ଧରି ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛି। ପୁଅର ଏଭଳି ପରିସ୍ଥିତି ଦେଖି ରୁଦ୍ରଗୀ ବୁଢ଼ା ବାପ ଏବେ 2 ପଇସା ରୋଜଗାର ପାଇଁ ବାହାର ଜିଲ୍ଲାରେ ଶ୍ରମିକ ଭାବେ କାମ କରୁଛି। ରୋଗିନା ପୁଅର ସେବା କରିବା ସହ ମାଆର ଆଖିରୁ ବୋହିଯାଉଛି ଧାରଧାର ଲୁହ। କେମିତି ମୋ ପୁଅ ଭଲ ହେବ, ମୋ ପୁଅର ଚିକିତ୍ସା ପାଇଁ ମୁଁ ଭିକ ମାଗୁଛି କହି ନିଜର କୋହଭରା କଣ୍ଠରେ ସେ ବିନତି କରୁଛି। ନିଜେ ବଳରାମ ମାଆର ଏଭଳି ସ୍ଥିତି ସହ ପରିବାରର ଅଭାବକୁ ଆଖି ଆଗରେ ରଖି ସରକାରଙ୍କୁ ଗୁହାରି କରୁଛି, ମୁଁ ବଞ୍ଚିବା ପାଇଁ ଚାହେଁ। ଆପଣଙ୍କୁ ଖାଲି ଏତିକି ଜଣଉଛି, ମୋ ପୁଅକୁ ନିର୍ବନ୍ଧନ କରୁଛି, ମୋ ପୁଅକୁ କାଲି ଭଲ କରିଦିଅନ୍ତୁ। ଆଉ କ'ଣ ଆପଣ ତ ଦେଖୁଛନ୍ତି ଚଳାଚଳ ବି ନାହିଁ, ତା ବାପା ତ ହାର୍ଟ ପେସେଣ୍ଟ, ମୁଁ କେଉଁଠୁ ଆଣିବି ପଇସା ପତ୍ର? ସରକାରଙ୍କୁ ଜଣଉଛି ଏତିକି, କାଲି ମୋ ପୁଅକୁ ଭଲ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସରକାରଙ୍କୁ ମୁଁ ଏଥିରେ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋତେ ଏତିକି ସାହାଯ୍ୟ କଲେ ମୁଁ ବହୁତ ଶୀଘ୍ର ଭଲ ହୋଇକରି ମୋ ପରିବାରକୁ ପ୍ରତିପୋଷଣ କରନ୍ତି। ତିନି ପ୍ରାଣୀ ବସବାସ କରୁଥିବା ଏଇ ଚାଳଛପର ଘରେ ବିତୁଛି ସେମାନଙ୍କ ଜୀବନ। ବୟସର ଅପରାହ୍ନ ତା ସାଙ୍ଗକୁ ହୃଦ୍ରୋଗରେ ଆକ୍ରାନ୍ତ ଥିବା ବଳରାମ ବାପା କୈଳାସ ରାଉତ ଏବେ ଜିଲ୍ଲା ବାହାରି ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଯେଉଁ ସମୟରେ ସେ ବିଶ୍ରାମ ନେବା କଥା ସେହି ସମୟରେ ତାଙ୍କୁ କରିବା ପାଇଁ ପଡ଼ୁଛି ସଂଘର୍ଷ। 2 ପଇସା ରୋଜଗାର କରି ଆଣିଲେ ରୋଗିଣା ପୁଅର ମେଡିସିନ ସାଙ୍ଗକୁ ପାଟିରେ ଦାନ 2 ଓଳି ମିଳିପାରିବ। ମଞ୍ଜୁ କୁହନ୍ତି, ଭଗବାନ ସତରେ ବଡ଼ ନିଷ୍ଠୁର, ମୋ ପରିବାର ଉପରେ ଦୁଃଖ ଯନ୍ତ୍ରଣାର ବଡ଼ ପାହାଡ଼ ଲଦି ଦେଇଛନ୍ତି। କେମିତି ବଞ୍ଚିବୁ, କେମିତି ରହିବୁ, କିଏ ହେବ ଆମର ସାହା? ଦୀର୍ଘ ମାସ ହେବ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବଳରାମ ଦିନେ ରାଜ୍ୟ ବାହାରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଭଲ 2 ପଇସା ରୋଜଗାର କରୁଥିଲେ। ହେଲେ ଏମିତି ଅଭାଗା ସମୟ ଆସି ପହଞ୍ଚିଗଲା ଯେ ସେ ଏବେ ନିଜ ବୁଢ଼ା ବାପା ଓ ବୁଢ଼ୀ ମା ଉପରେ ବୋଝ ହୋଇ ରହିଲେ। ବଳରାମଙ୍କୁ ତାର ବାପା ଓ ମା ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ ଚିକିତ୍ସା କରୁଥିଲେ ସତ, ହେଲେ କିଛି ଦିନ ପରେ ଚିକିତ୍ସା ହେଉଥିବା ଅବସ୍ଥାରେ ଡାକ୍ତର କହିଲେ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିଗଲା, ଆପଣ ଏବେ ମାଗଣା ଚିକିତ୍ସାରୁ ବଞ୍ଚିତ। ରୋଗିଣୀ ପୁଅ ବଳରାମଙ୍କୁ ଧରି ନିରାଶ ହୋଇ ଘରକୁ ଫେରିଲେ ବାପା ମା। ବଳରାମଙ୍କ ଚିକିତ୍ସା ପାଇଁ ପରିବାର ଓ ପଡ଼ୋଶୀ ସାହାଯ୍ୟର ନିବେଦନ କରିଛନ୍ତି। ଇଏ ଜଣେ ପୁତୁରା ହିସାବରେ ଆମ ଘର ପାଖରେ, ତାଙ୍କୁ ବହୁତ ଦିନ ଦୀର୍ଘ 9 ମାସ ହେବ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ଯିଏକି ତାଙ୍କୁ 25 ବର୍ଷ ବୟସ। ସିଏ କିଛି ରୋଜଗାର କରି ତାଙ୍କ ବାପା ମାଆକୁ ପୋଷିବା କଥା। ତାଙ୍କ ବାପା ଜଣେ ହାର୍ଟ ପେସେଣ୍ଟ, ଇଏ ପ୍ରାଇଭେଟ୍ କଳିଙ୍ଗ ହସ୍ପିଟାଲ କିମ୍ସରେ ଆଡ଼ମିସନ୍ ହେଇ ଦେହ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା କରୁଥିଲେ, ଯାହାଫଳରେ ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୀମା ରାଶି ସରିଯାଇଛି, ସେମାନେ ତାଙ୍କୁ ଫେରାଇ ଦେଇଛନ୍ତି। ଘରେ ଏବେ 2 ମାସ ହେଲା ସେମିତି ପଡ଼ି ରହିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ବେସରକାରୀ ଅନୁଷ୍ଠାନ ବି ଅନୁଷ୍ଠାନକୁ ଅନୁରୋଧ କରୁଛି, ସେମାନେ ସମସ୍ତେ ମିଳିମିଶି ଏ ପିଲାଟିକୁ ସାହାଯ୍ୟ ସହଯୋଗ କଲେ ତାଙ୍କ ଦେହ ଅସୁସ୍ଥ ହେଲେ ସିଏ ତାଙ୍କ ବାପା ମାଆକୁ ଭରଣ ପୋଷଣ କରିବ ଏବଂ ତାଙ୍କ ସଂସାର ଭଲରେ ଚଳିବ। ସରକାରୀ ହେଉ ବା ବେସରକାରୀ ବା କୌଣସି ଅନୁଷ୍ଠାନ ହେଉ, ବଳରାମଙ୍କ ଦୁଃଖଦ ସମୟରେ ସାହାଯ୍ୟର ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟ ନମ୍ବର 3452221268, IFC କୋଡ୍ SBIN 3009067 ସହ। ମୋବାଇଲ ନମ୍ବର ହେଲା
89173631411 ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଆପଣମାନଙ୍କ ଟିକି ସହଯୋଗ କାହାର ଜୀବନ ବଞ୍ଚାଇ ପାରେ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।